ଆମେ ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ତିଆରି କରୁଛୁ। ସେହି ଚାର୍ଜସିଟ୍ ତ ଜନତା ହେଉଛନ୍ତି ଗଣତନ୍ତ୍ରରେ ମାଜିଷ୍ଟ୍ରେଟ୍, ଆଉ ସେ ଜନତା ଆଗରେ ଆମେ ଉପସ୍ଥାପିତ କରିବୁ ଯେଉଁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଓଡ଼ିଶାର ଯୁବକମାନଙ୍କୁ କେମିତି ଦାଦାନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି, ଶିକ୍ଷିତ ଲୋକଙ୍କର ପାଇଁ ବି ଥଇଥାନ ନାହିଁ କି ଅଶିକ୍ଷିତ ମାନେ ଅର୍ଦ୍ଧଶିକ୍ଷିତ କିମ୍ବା କୌଣସି ଲୋକଙ୍କ ପାଇଁ କିଛି ଥଇଥାନ ନାହିଁ ଏ ଜାଗାରେ। ତ ଏସବୁ କଥାକୁ ନେଇ ଚାଷ କଲେ ଧାନ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ, ଏସବୁ କଥାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯିବୁ। ଆଜି 22 ବର୍ଷରେ ବିଜେଡ଼ି ସରକାର ଓଡ଼ିଶାକୁ ଯେଉଁ ଅଧୋପତନ ଆଡ଼କୁ ନେଇଯାଇଛି, ସବୁକିଛି ଥାଇ ଆମର ପ୍ରାଚୁର୍ଯ୍ୟରେ ଦରିଦ୍ରତା, ଏଇଟା ହେଲା ଓଡ଼ିଶାର ସବୁଥିରୁ ବଡ଼ ଦୁଃଖ। ଆଉ 22 ବର୍ଷରେ କୌଣସି ଯୋଜନା ନାହିଁ, 22 ବର୍ଷରେ ଆମେ ଦରିଦ୍ରରୁ ଦରିଦ୍ର ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଯାହା ପାଖରେ କିଛି ନାହିଁ ସେମାନେ କେତେ ଆଗକୁ ପଳାଇଗଲେଣି, ମରୁଭୂମି ରାଜ୍ୟ ଗୁଡ଼ାକ ଆମଠୁ ଆଗକୁ ପଳାଇଗଲେଣି। ଆମ ପାଖରେ ପାଣି, ଖଣି, ଜଙ୍ଗଲ ସବୁକିଛି ଥାଇକିରି ଆମେ ପଛୁଆରୁ ପଛୁଆ ଦିନକୁ ଦିନ ଆଉ ପଛୁଆ ହେଉଛୁ। ଆଗାମୀ ଦିନରେ ଆଉ ଓଡ଼ିଶା ରାଜରାସ୍ତାରେ ବ୍ୟାପକ ଆନ୍ଦୋଳନ ଆପଣ ଦେଖିପାରିବେ। ଓଡ଼ିଶା ନିଶ୍ଚିତ ଭାବରେ 2024ରେ ବିଜେଡ଼ି ମୁକ୍ତ ହେବ। ଆମେ ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ତିଆରି କରୁଛୁ। ସେହି ଚାର୍ଜସିଟ୍ ତ ଜନତା ହେଉଛନ୍ତି ଗଣତନ୍ତ୍ରରେ ମାଜିଷ୍ଟ୍ରେଟ୍, ଆଉ ସେ ଜନତା ଆଗରେ ଆମେ ଉପସ୍ଥାପିତ କରିବୁ ଯେଉଁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଓଡ଼ିଶାର ଯୁବକମାନଙ୍କୁ କେମିତି ଦାଦାନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି, ଶିକ୍ଷିତ ଲୋକଙ୍କର ପାଇଁ ବି ଥଇଥାନ ନାହିଁ କି ଅଶିକ୍ଷିତ ମାନେ ଅର୍ଦ୍ଧଶିକ୍ଷିତ କିମ୍ବା କୌଣସି ଲୋକଙ୍କ ପାଇଁ କିଛି ଥଇଥାନ ନାହିଁ ଏ ଜାଗାରେ। ତ ଏସବୁ କଥାକୁ ନେଇ ଚାଷ କଲେ ଧାନ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ, ଏସବୁ କଥାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯିବୁ। ଆଜି 22 ବର୍ଷରେ ବିଜେଡ଼ି ସରକାର ଓଡ଼ିଶାକୁ ଯେଉଁ ଅଧୋପତନ ଆଡ଼କୁ ନେଇଯାଇଛି, ସବୁକିଛି ଥାଇ ଆମର ପ୍ରାଚୁର୍ଯ୍ୟରେ ଦରିଦ୍ରତା, ଏଇଟା ହେଲା ଓଡ଼ିଶାର ସବୁଥିରୁ ବଡ଼ ଦୁଃଖ। ଆଉ 22 ବର୍ଷରେ କୌଣସି ଯୋଜନା ନାହିଁ, 22 ବର୍ଷରେ ଆମେ ଦରିଦ୍ରରୁ ଦରିଦ୍ର ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଯାହା ପାଖରେ କିଛି ନାହିଁ ସେମାନେ କେତେ ଆଗକୁ ପଳାଇଗଲେଣି, ମରୁଭୂମି ରାଜ୍ୟ ଗୁଡ଼ାକ ଆମଠୁ ଆଗକୁ ପଳାଇଗଲେଣି। ଆମ ପାଖରେ ପାଣି, ଖଣି, ଜଙ୍ଗଲ ସବୁକିଛି ଥାଇକିରି ଆମେ ପଛୁଆରୁ ପଛୁଆ ଦିନକୁ ଦିନ ଆଉ ପଛୁଆ ହେଉଛୁ। ଆଗାମୀ ଦିନରେ ଆଉ ଓଡ଼ିଶା ରାଜରାସ୍ତାରେ ବ୍ୟାପକ ଆନ୍ଦୋଳନ ଆପଣ ଦେଖିପାରିବେ। ଓଡ଼ିଶା ନିଶ୍ଚିତ ଭାବରେ 2024ରେ ବିଜେଡ଼ି ମୁକ୍ତ।